जय जगन्नाथ बादीपाला मंच को मोर माँ और भाई मान को स्वागत करुच्ची। विषय वस्तु से ही स्वर्ण चंपा तार द्वितीय भागर प्रथम अंश वर्तमान रोची। गायिका कल्पना रत्न बालामणि पाइकराय वर्तमान आरंभ करुचंती स्वर्ण चंपा कहीं नाटी है आउ से जो राजकन्या जाऊँचा राक्षस अनुधावन करुच्छ कार्यटी आरंभ हम से आरंभ कर प्रार्थना दरबार बादपाला मंच रे अच्छा अच्छा मोर श्रद्धा सान भौणी स्नेह हां जाहौ हां भलो कथा पदटाए कहिले ना ओटे प्रकार आमे कटिकिया 52 बजार 53 गळी देखैबो आमे जानिचु नाट जाडो तमे काहे के ना कटिक नाट पुरी खोरधा पाठ गंजाम कंठ एहुची इतिहास रे लिपिबद्ध किंतु पाठ रे पारिबोनी जमा नुह 52 बजार 53 गळी देखैबो आइटम जानिछ एडा होची कटिकियांगर नीति परा तेनु तमे से कटिकिया आसीबो कोड सुन विषय वस्तुटा उत्तरटा मध्य ठीक अछि जहा हो भौनी मोर बहुत आगे गलेनी आ चढ़ाई दियो नाही कि अरे बादपाला तो बहुत थोड़ा देखा किंतु हुए तो एबे 5-7 वर्ष ला हम देखा ही नहीं ता भीतर बहुत आगे छ जहा हो आज्ञा कोटा पद कथा अरे नीलाचल कालिया संढ नीलाचल कालिया संढ कौन कला आज आसी मते जहा कला रे नीलाचल कालिया संढ आज आसी मते जहा कला रे नीलाचल कालिया संढ दुख देला पछे सुख देला मारे दुख देला बाबू रे कथा बड़ दुखदायक है विषय वस्तुटा आहुरी आग को जाई पारी थांता गंगा आलोचना करू करू का गला समय ए पालाटा या हुए नी ए बाद पाला नहो 4 घंटा समय नहो मन इच्छा हमें कहिबा ता नहो काहे कि स्वर्ण चंपा दिन को दिन बड़ हो जाई छी आज्ञा जौवन रे पाद दै छी मन भितर विचार कला अंगरे आसी नव जौवन भरा धाम को आसी बसंत गोटाए पद छांद अरे छांद चंपु ओडिसी की पाला अच्छा बसंत पाला रे पुओ पारिले पाला न पारिले मल्ला ये कटिका वाला हल्ला नहीं नाय आज्ञा गोटाए पद छांद गाइबी अच्छा बाबू रे स्वर्ण चंपा बनस्तरे बुलुछि बसंत समय आगमन धरा धाम कौन उप्रास कवि हेले दीनकृष्ण दास दास बहिटा हला रसकलल छांद भला छांद छांद चंपु ओडिसी की लेकी पालामो हौ हौ एमिति हलका रे गले होबनी नाही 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 खाली कटिकिया ये 52 बाजार 53 गळी देखैबा कथा होबनी नाही नाही काहे कि ए पो खोरधा रे हला खासमला एरिया खोरधा जिल्ला हमर खासमला एरिया में छाडीबुनी जमा ना दीनकृष्ण दास लेखिले बहिटा हला रसकलल छांद हौ अरे कुसुम सहमय ये होइला उदय दक्षिणा पवन बहिला दक्षिणा पवन बहिला दक्षिणा पवन बहिला दे बहुत हम पंचम Oh,
କୁସୁମ ସମୟ ହୋଇଲା ଉଦୟ ଦକ୍ଷିଣା ପବନ ବହିଲା ବସନ୍ତ ଋତୁର ଆଗମନ ପ୍ରତ୍ୟେକ ବୃକ୍ଷଲତାରେ ପ୍ରଚୁର ଫୁଲ ଆଜ୍ଞା ଫୁଟିଲା ପୁଷ୍କରିଣୀର ଜଳରେ ପଦ୍ମ ଫୁଲ ଫୁଟିଲା ସ୍ତ୍ରୀମାନଙ୍କର ହୃଦୟରେ କାମ ଭାବ ଜାଗରିତ ହେଲା ଅତି ସୁନ୍ଦର ଥଣ୍ଡା ପବନ ବହିଲା ବସନ୍ତ ଋତୁରେ ସ୍ୱର୍ଣ୍ଣ ଚମ୍ପା ସଖୀମାନଙ୍କର ଗହଣରେ ବନସ୍ଥ ଭିତରେ ଆଜ୍ଞା ବୁଲୁଛି ବୁଲିବା ସମୟରେ ଗୋଟାଏ ରାକ୍ଷସ ତାକୁ ଦେଖିଲା ଭଉଣୀଙ୍କ ପ୍ରଶ୍ନର ଉତ୍ତର ଏ ରାକ୍ଷସର ନାଁ କଣ କଣ ରାକ୍ଷସର ନାଁ ତାହେଲା ଆଜ୍ଞା କୁମୁଦ କୁମୁଦ ରାକ୍ଷସ ବନସ୍ତରେ ବୁଲିବା ସମୟରେ ରାଜକୁମାରୀ ସ୍ୱର୍ଣ୍ଣଚମ୍ପାକୁ ଦେଖି ଭାବୁଛି ଏ ସୁନ୍ଦରୀଟା ଏଡେ ସୁନ୍ଦର ହେଇଛି ଏ ଯଦି ମୋର ପତ୍ନୀ ହବ କେତେବେଳେ ରାତି ପାଇବ କେତେବେଳେ ଦିନ କଟିବ ମୁଁ ଜାଣିବି ବନସ୍ତରେ ଆଉ କେହି ନାହାନ୍ତି ଠିକ ସେଇ ସମୟରେ ସ୍ୱର୍ଣ୍ଣ ଚମ୍ପାର ନିକଟରେ କୁମୁଦ ରାକ୍ଷସ ପହଞ୍ଚିଲା ଯେତେବେଳେ ବଳାତ୍କାର କରିଛି ବଳାତ୍କାର ଭାବରେ ହରଣ କରି ମୋ ରାଜ୍ୟକୁ ଯିବି ରାଜକୁମାରୀ ସ୍ୱର୍ଣ୍ଣ ଚମ୍ପା ସେଇ ସମୟରେ ଆଜ୍ଞା ଉଚ୍ଚ ସ୍ୱରରେ ଡାକ ଦେଲା ଏ ବନସ୍ତରେ କିଏ କେଉଁଆଡେ ଅଛ ମତେ ରକ୍ଷା କର ରକ୍ଷା କର ରକ୍ଷା କର ଲକ୍ଷ୍ୟ କରିବେ ମୋର ଜ୍ଞାନୀ ମଣ୍ଡଳୀ ତୃତୀୟ ପାଣ୍ଡବ ଗାନ୍ଧୀବ ଧାରୀ ଅର୍ଜୁନ ବନସ୍ତକୁ ଆସିଛନ୍ତି ଆଜ୍ଞା ମୃଗ ଶିକାର କରିବା ପାଇଁ ଅର୍ଜୁନଙ୍କର କର୍ଣ୍ଣଗୋଚର ହେଲା ଅର୍ଜୁନ ଶୁଣିପାରିଲେ ନାରୀ ଜଣେ ବିପଦରେ ପଡି ଡାକିବାରେ ଲାଗିଛି ରକ୍ଷା କରିବା ମୋର ଧର୍ମ ଅର୍ଜୁନ ଆଜ୍ଞା କଲେ କଣ ମନ ଭିତରେ ବିଚାର କଲେ ମୁଁ କେମିତି ଭାବରେ ୟାକୁ ରକ୍ଷା କରିବି ନିଜର ଗାନ୍ଧୀବ ଧନୁରେ ଆଜ୍ଞା ଗୋଟାଏ ସର ଜୋଖିଲେ ଗାଣ୍ଡିବ ଧନୁରେ ସ୍ୱର ଜୋଖିଛନ୍ତି କିଏ ସିନା ଅର୍ଜୁନ ଆରେ ପ୍ରହାରିଲେ ମନ ଭେଦିଆ ତୃତୀୟ ପାଣ୍ଡବ ଗାଣ୍ଡିବ ଧାରି ଅର୍ଜୁନ ଆଜ୍ଞା ନିଜର ଗାଣ୍ଡିବ ଧନୁରେ ମୋହନାସ୍ତ୍ରଟାକୁ ଜୋଖିଛନ୍ତି କାହିଁକି ନା ରାଜକୁମାରୀ ସ୍ୱର୍ଣ୍ଣ ଚମ୍ପାକୁ ରକ୍ଷା କରିବା ପାଇଁ ଯେତେବେଳେ ଅର୍ଜୁନ ସର ପ୍ରହାର କରିଛନ୍ତି ଅର୍ଜୁନଙ୍କର ସରଟା ଆଜ୍ଞା ପହଞ୍ଚି ଯାଇଛି ସ୍ୱର୍ଣ୍ଣ ଚମ୍ପାର ନିକଟରେ ମଝିରେ ହେଇଗଲା ଗୋଟାଏ ବାଡ଼ ରାକ୍ଷସ ରହିଲା ଗୋଟା ପାଖରେ ସ୍ୱର୍ଣ୍ଣ ଚମ୍ପା ରହିଲା ଗୋଟା ପାଖରେ ସ୍ୱର୍ଣ୍ଣ ଚମ୍ପା ସେଇ ସମୟରେ କହିଲା ଅହର ସଦା ସର୍ବଦା ଅକରମ କରମଦାୟକ ଶିବ ଠାକୁରଙ୍କୁ ମୁଁ ଡାକୁଛି ଭଗବାନ କୃଷ୍ଣଙ୍କୁ ଡାକୁଛି ଜଗତରେ ଯଦି କୃଷ୍ଣ ସତ୍ୟ ଏ ରାକ୍ଷସ ବଳତ୍କାର ଭାବରେ ହରଣ କରିବା ପାଇଁ ଚିନ୍ତା କରିଥିଲୁ ଆଜି ମୁଁ ଅଭିଶାପ ଦଉଛି ମୋର ଅଭିଶାପ ଦ୍ୱାରା ଏ ବନସ୍ଥ ଭିତରେ ତୁ ଭସ୍ମ ହେଇଯା କୁମୁଦ ରାକ୍ଷସ ଆଜ୍ଞା ଭସ୍ମ ହେଇଯାଇଛି ଅନୁକରଣ କରି ଅର୍ଜୁନ ନିଜର ସରକୁ ଆଜ୍ଞା ଅନୁକରଣ କରି ପହଞ୍ଚି ଯାଇଛନ୍ତି କୋଉଠି ନା ସ୍ୱର୍ଣ୍ଣ ଚମ୍ପା ନିକଟରେ ପଚାରିଲେ କହିଲା ରେ ମା ଏ ବନସ୍ତକୁ ତୁ ଏକା ଆସିଥିଲୁ କାହିଁକି ନା ମୁଁ ସଖୀମାନଙ୍କର ଗହଣରେ ଆସିଥିଲି ରାକ୍ଷସ କବଳରେ ପଡିବା ଦ୍ୱାରା ମତେ ସଖୀମାନେ ସମସ୍ତେ ଛାଡିକି ଚାଲିଗଲେ ନିଜର ପରିଚୟ ଦବା ପରେ ଆଜ୍ଞା ଅର୍ଜୁନ ବିଚାର କଲେ ଝିଅଟାକୁ ଏ ବନସ୍ତରେ ମୋ ପକ୍ଷରେ ଏକୁଟିଆ ଛାଡି ଦେଇ ଯିବାଟା ଠିକ ନୁହଁ ଅର୍ଜୁନ ଆଜ୍ଞା ସ୍ୱର୍ଣ୍ଣ ଚମ୍ପାକୁ ସାଙ୍ଗରେ ଧରି ପହଞ୍ଚିଲେ କୋଉଠି ନା ମଧୁକଳ୍ପ ରାଜ୍ୟରେ ଧୀରେ ଧୀରେ ଅର୍ଜୁନ କଲେ ଗମନ ରାଜାଙ୍କର ନିକଟରେ ରାଜା ଭାନୁ ଭାର୍ଗବଙ୍କର ନିକଟରେ ନିଜର ପରିଚୟ ଦେଲେ ରାଜକୁମାରୀ ସ୍ୱର୍ଣ୍ଣ ଚମ୍ପାକୁ ତାଙ୍କ ନିକଟରେ ଛାଡିଲେ ଅର୍ଜୁନ ଆଜ୍ଞା ଫେରିଗଲେ ହସ୍ତିନାପୁର ଏଣେ ଆଜ୍ଞା ହେଲା କଣ ଝିଅ ତ ବଡ ହେଇଯାଇଛି 16 ବର୍ଷର କନ୍ୟା ଯୌବନ ପ୍ରାପ୍ତରେ ପହଞ୍ଚିଛି ରାଜାରାଣୀ କଥୋପକଥନ ହଉଛନ୍ତି ରାଜା କହିଲେ ଝିଅ ପାଇଁ ଗୋଟାଏ ସୁନ୍ଦର ବରପାତ୍ର ଦେଖିଲେ ତ ଝିଅକୁ ମୁଁ ବିବାହ ଦେବି ରାଣୀ କହିଲେ ହଁ ସ୍ୱାମୀ ସମୟ ହେଲା ଝିଅକୁ ବିବାହ ଦେବାର ସମୟ ହେଲା ବାପା ମା ହିସାବରେ ଆମର କର୍ତ୍ତବ୍ୟ ପାଳନ କରିବା ଆମର ଦାୟିତ୍ୱ ମୋ ଝିଅ ପାଇଁ ଗୋଟେ ସୁନ୍ଦର ବରପାତ୍ରଟି ଦେଖିଦିଅ ବାହାଘର କରିଦବା ରାଜା ଆଜ୍ଞା ସେଇ ସମୟରେ କହିଲେ କହିଲେ ହେ ରାଣୀ ତମେ କଣ ଭାବୁଛ ମୁଁ ଏମିତି ଅଚିନ୍ତାରେ ବସିଛି କି ନାଇଁ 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 ମୁଁ ଅନେକ ଜାଗା ବୁଲିଗଲାଣି ମନେ ମନେ ଜାଗା ବିହାରୀ କର୍ମକାଣ୍ଡ ବ୍ରାହ୍ମଣ ଘରର ପାଠ ଏ ପୁଅ ଗୋଟାଏ ଶ୍ଲୋକ ରାଜା କହିଲେ ମୁଁ ଯାହି ତାଇଆ ପୁଅଟାଏ ଖୋଜୁନି ସାତଟା ଗୁଣରେ ପରିପୂର୍ଣ୍ଣ ହେଇଥିବା ପୁଅଟାଏ ମୁଁ ଖୋଜୁଛି ଯେତେବେଳେ ଦେଖିବି ତାକୁ ଜଇଁ ରୂପରେ ଗ୍ରହଣ କରିବି ସାତଟା ଗୁଣ ଆଜ୍ଞା କଣ ଶୁଣ ଭଉଣୀ ଖୋର୍ଦ୍ଧା ପାଠ କେମିତି ଆଜ୍ଞା
कहिले किसना राजा भानु भार्गव कोन कहिले श्लोकटा हला बिहारी कर्मकांडरु आसी श्लोकटा सातटा गुण आज्ञा कोन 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 कुळंच शिळंच वयंच रूपंच विद्यांच वितंच सनाथ तांच एतानि गुणानु सत परीक्ष कन्या बोध शेषम चिंतनिया कुळंच कुळ भौणी आसिले समालोचना करिवे सातटा गुण बाहरलानी बेहरा कौन कुळंच राजा कहिले चंद्रवंशर राजा चंद्रवंशीय राजकुमार गोटाए दरकार एक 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 शिळंच शिळंच भल स्वभावर भल प्रकृतिर पुओ होइथव दुई कुळंच शिळंच वयंच बेसी वयस होइनथिव 20 रु 25 वर्ष भितरे पोटाए दरकार तीन चारि कुळंच शिळंच वयंच रूपंच रूप रूपटा आज्ञा गोरा हौ बा कोला हौ गढ़णटा एत सुंदर होइथिबो आखि दीटा जेमिति बारंबार देखिबा पई कि इच्छा करथिबो केतटा हला चारि चारि हला कुळंच शिळंच वयंच रूपंच विद्यांच विद्या मूर्ख होइनथिबो पाठ साठ पढ़िथिबो शिक्षित पिलाटा दरकार मोरि भलिया तू कम पंडित किरे हौ हौ बेहरा पांच हला पांच छ कुळंच शिळंच वयंच रूपंच विद्यांच वितंच वित वित्त बोलते धन गरीब घर पुह न धन संपद आज्ञा थी आउ गोटाए रहा कौन कौन बेहरा गुणंच शिळंच वयंच रूपंच विद्यांच वितंच सनाथ तांच अनाथ संतान आज्ञा हेन बापमार परिचय थी सात गुण से परिपूर्ण होता पुओटाए मो झी ज्वई रूप से वरण करी मुझे खोजुची राणी राजा आज्ञा कथोपकथन हो राजकुमारी स्वर्ण चंपा ए कथा को आज्ञा सुनिला सुनिला डाकिला कहला हे मा तमे सिना मते विवाह दवा पई कहउछ किंतु मु विवाह करबिनी काहेकि मा काहेकि राणी पचारले मारे काहेकि काहेकि मां को पूजा करी अनेक तप करी तोर बाबा पाइछंती गोटिए बोली कन्या तू आमर सात सप्त पुरुष को मुक्ति करिवु उद्धार करिवु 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 वंश रक्षा करिवु मना करछु विवाह करिवु रे पुरुष मानकर मुख दर्शन करिवु नि विवाह काई करिवु काहे के कारण कोन ए समाज रे पुरुष मानकर दोष कोन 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 पुरुष मानकर मुखटा को तू काहे के दर्शन करिवु नि काई विवाह करिवु लक्ष्य करिवे मोर विद्वान मंडली स्वर्ण चमा सेई समय रे कहि दउछि कोन कला हे मा पुरुष मानकर दोषटा कोन जानिछु कोन जो दिन वनस्थ को जाईथिले वनस्थ रे बुलुथिले सेई दिन ठा मु चिंता करिछु पुरुष मानकर मुख दर्शन करिवि करिवि नि करिछु मु सत्य ये पुरुष र गात्र रे करिछु मु सत्य पुरुष र सत्य करछि मु सेहि दिन ठारु पुरुष मानकर मुख दर्शन करबिन तांकर दोष कोन कोन आज्ञा क्षमा करिवे अच्छा पुरुष मानकर समाज रे कोन दोष हां गायिका हिसाब रे कहि गाय के बुझेबा पई कि बाध्य हां तेनु हां राजकुमारी स्वर्णचंपा कहि देला कोन कहिला कहला मालो काहे कि मु पुरुष मानकर मुख दर्शन करबिन जानिछु काहे कि अरे हृदय कठोर हृदय कठोर पुरुष जातिर पुरुष जातिर हृदय कठोर जंबा हे मा ए बनस्तरे जते बेले से राक्षस कबल रे पड़िली पड़िली अनेक काकुति मिनती हे कहिछि तुमर अंग स्पर्श करबा पई चिंता करना करना धरिले सुनिलानी सुनिलानी से राक्षस तेनु ए पुरुष मानकर हृदय टा हला कठोर हृदय अच्छा कठोर हृदय
ମୁଁ ଯେତେ ପ୍ରକାର କହିଲେ ମଧ୍ୟ ସେ ମୋର କଥାକୁ ଶୁଣିଲାନି। ଭ୍ରମର ମାନଙ୍କର ମନ ଯାହା ପୁରୁଷ ମାନଙ୍କର ମନଟା ସେୟା, ତେଣୁ ମାଲୋ ମୁଁ ଶପଥ କରିଛି ପୁରୁଷ ମାନଙ୍କର ମୁଖ ଦର୍ଶନ କରିବି ନାହିଁ। ରାଜାରାଣୀ ଏକମତ ହେଇଗଲେ ଯାହା ହଉ, ଯେତେବେଳେ ଝିଅଟା ଆମର ସତ୍ୟ କରିଛି ନିଶ୍ଚିତ ଭାବରେ ତାର କଥା ରକ୍ଷା କରିବା ପାଇଁ ରାଜ୍ୟ ବାହାରେ ଆଜ୍ଞା ଗୋଟାଏ ଘର ତୋଳା ହେଲା। ଘର ଭିତରେ ରାଜକୁମାରୀ ସ୍ୱର୍ଣ୍ଣଚମ୍ପା ରହିଲା, ଚାରି ପାରୁଶ୍ୱରେ ନାରୀ ମାନେ ରହିଲେ, ନାରୀ ମାନଙ୍କର ଗହଣରେ ଦିନ କାଟିବାରେ ସେ ଲାଗିଲା। ଦିନ ପରେ ଦିନ ଆଜ୍ଞା ଅତିକ୍ରାନ୍ତ ହଉଛି। ଏ ଖବରଟା ପହଞ୍ଚିଗଲା କୋଉଠି ନା ଭଗବାନ କୃଷ୍ଣଙ୍କ ନିକଟରେ। ଭଗବାନ କୃଷ୍ଣ ବିଚାର କଲେ, କହିଲେ ମାନବୀ ସ୍ୱର୍ଣ୍ଣ ଚମ୍ପା ଯଦି ଏ ସମୟରେ ଏ ଦ୍ୱାପର ଯୁଗରେ ପୁରୁଷ ମାନଙ୍କର ମୁଖ ଦର୍ଶନ ନ କରେ ଆଜ୍ଞା, ୟାପରେ କଳି ଯୁଗ ଆସିବ, ନାରୀ ମାନେ ପୁରୁଷ ମାନଙ୍କୁ ଖୋଜିବେନି, ନାରୀ ପୁରୁଷଙ୍କୁ ନେଇ ଏ ସୃଷ୍ଟି ଏ ସଂସାର, ନହେଲେ ସଂସାରଟା ଧ୍ୱଂସ ହେଇଯିବ। ମାନବୀ ସ୍ୱର୍ଣ୍ଣ ଚମ୍ପାର ଗର୍ଭଗଞ୍ଜନ କରିବା ପାଇଁ ପଡିବ। ଭଗବାନ କୃଷ୍ଣ ଆଜ୍ଞା କଣ କଲେ, ପହଞ୍ଚିଗଲେ ହସ୍ତିନାରେ, ଡାକିଲେ କହିଲେ ଅର୍ଜୁନ ସଖା, ମୁଁ ତୁମକୁ ସାଙ୍ଗରେ ନବା ପାଇଁ ଆସିଛି, ତମେ ଯିବ ଯେ ଏମିତି ଯିବନି। ଆଉ ଏହା ଶୁଣି ଦ୍ୱାରିକାଧିପତି କୃଷ୍ଣ କହିଲେ ଅର୍ଜୁନ ତମେ ମୋର ପ୍ରାଣ ସଖା, ମୁଁ ତମକୁ ଗୋଟାଏ ଦିନ ପାଇଁ ସାଙ୍ଗରେ ନେବି, କିନ୍ତୁ ଏ ରୂପକୁ ଧାରଣ କରିଗଲେ ହବନି, ସୁବର୍ଣ୍ଣ ନାଗ ସର୍ପ ବେଶକୁ ତମେ ଧାରଣ କରିବ। ଅର୍ଜୁନ କହିଲେ ସଖା, ମୁଁ ଯଦି ହେଇଯିବି ସୁବର୍ଣ୍ଣ ନାଗ, ମୁଁ ରହିବି କୋଉଠି, ତମେ କଣ ହବ? କୃଷ୍ଣ ସେହି ସମୟରେ କହିଲେ, କହିଲେ ହେ ସଖା, ମୁଁ ତମକୁ ଏକା ନେଇକି ଯିବିନି, ତମେ ଏକା ଯିବନି, ମୁଁ ତମ ସାଙ୍ଗରେ ଯିବି। ମୁଁ କଣ କରିବି, ମୋର କେରଳ ବେଶ ହୋଇବ, କୃଷ୍ଣ କହିଲେ ସଖା ତମେ ଏକା ଯିବନି, ମୁଁ ଗୋଟେ କେଳା ବେଶକୁ ଧାରଣ କରିବି, ଧନୁର ଦଣ୍ଡ ହବ ଗୋଟା ବାହାଙ୍ଗି, ମୋ ସୁଦର୍ଶନ ଚକ୍ର ହବ ତମ ପାଇଁ କି ପେଡି, ଧନୁରେ ଥିବା ରଜୁଟା ହବ ଶିକା, ତମେ ସୁବର୍ଣ୍ଣ ନାଗ ସର୍ପ ବେଶକୁ ଧାରଣ କରି ପେଡି ଭିତରେ ରହିବ, ମୁଁ ତମକୁ ନେଇକି ଯିବି। ଯାହା ହଉ ଆଜ୍ଞା, କୃଷ୍ଣ ଅର୍ଜୁନଙ୍କୁ ସୁବର୍ଣ୍ଣ ନାଗ ସର୍ପ ରୂପକୁ ଧାରଣ କରାଇ ପହଞ୍ଚିଗଲେ କୋଉଠି ନା ମଧୁକଳ୍ପ ରାଜ୍ୟରେ, ହସ୍ତିନାରୁ ପହଞ୍ଚିଲେ ମଧୁକଳ୍ପ ରାଜ୍ୟରେ। ଆଜ୍ଞା, ଯାହା ହଉ ବେହେରା, ଆଜ୍ଞା ସ୍ନେହ ଆମର ଭଲ ସୁନ୍ଦର ପ୍ରଶ୍ନଟା ପଚାରିଥିଲା, ଏଇଟା ତ ଆମର ସରୁଛି, ଗୋଟାଏ ପ୍ରଶ୍ନ ତାକୁ ପଚାରିବା, କିନ୍ତୁ ଠିକ ଉତ୍ତର ଦବୁ ବସିକି ଶୁଣୁଛି ମୁଁ, ଭାବନାଠୁ ପଳଉଛି ବୋଲି। ଆଜ୍ଞା, ଭଗବାନ କୃଷ୍ଣ ଅନେକ ରୂପକୁ ଧାରଣ କରି ଅନେକ ଭକ୍ତ ମାନଙ୍କୁ ପରୀକ୍ଷା କରିଛନ୍ତି, କିନ୍ତୁ ଜଗତକର ଠାକୁର ଦିନେ ମଧ୍ୟ ନବଗୁଞ୍ଜର ରୂପକୁ ଧାରଣ କରିଥିଲେ, କାହିଁକି ନା ଗୋଟାଏ ଭକ୍ତକୁ ପରୀକ୍ଷା କରିବା ପାଇଁ, ତେଣୁ ଆସିଲେ କହିବ, କଥାରେ କହିବନି, କେମିତି 52,53 ଗଳି ଦେଖଉଛ ମୁଁ ଦେଖିବି, ହେଲା ଶୁଣୁଥା ଭଲରେ। ନବଗୁଞ୍ଜର ରୂପଟାକୁ ଯେତେବେଳେ ଭଗବାନ କୃଷ୍ଣ ଧାରଣ କଲେ, ଏ ନବଗୁଞ୍ଜର ରୂପଟା ଦେଖିବାକୁ କେମିତି, ଆସିକି ପଦରେ ଗାଇକି ବୁଝେଇବୁ, ଆସିକି ଶୁଣୁଛି ମୁଁ। ଆଜ୍ଞା, ରାଜକୁମାରୀ ସ୍ୱର୍ଣ୍ଣ ଚମ୍ପା ଯେତେବେଳେ ମନ୍ଦିର ଭିତରେ ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରୁଛି, ଠିକ ସେଇ ସମୟରେ କେଳାଟା ଯାଇକି ସର୍ପ ଖେଳ କଲା, ଦାସୀ ମାନେ ଖବର ଦେଲେ, କହିଲେ ରାଜଜେମା ଗୋଟା ସୁବର୍ଣ୍ଣ ନାଗ ଆଣିଛି, ଏ ନାଗଟା ଅତି ସୁନ୍ଦର ଭାବରେ ଖେଳୁଛି, ତମର ଦେଖିବା ପାଇଁ ଇଚ୍ଛା ହଉନି ନା ସଖୀ? ଦେଖିବି ଯେ, ଦେଖିବି କେମିତି, କେଳା ତ ଆସିଛି, ମୁଁ ତ ଗଲେ ସେ ଜାଗାକୁ କେଳାର ମୁଖ ଦର୍ଶନ କରିବି, ସତ୍ୟ ନଷ୍ଟ ହେଇଯିବ। ଗୋଟେ କାମ କରେ, ବାବାଙ୍କୁ କହିବୁ ଗୋଟିଏ ରାତି ପାଇଁ ସାପଟାକୁ ସେ ମୋ ପାଇଁ ରଖେ, ମତେ ଦେବେ। ରାଜା ଆଜ୍ଞା ଝିଅର କଥାକୁ ରକ୍ଷା କରି ପହଞ୍ଚିଲା କୋଉଠି ନା କେଳା ପାଖରେ, କହିଲେ ଏ କେଳା ପୁଅ, 1,00,000 ସ୍ୱର୍ଣ୍ଣ ମୁଦ୍ରା ମୁଁ ତତେ ଦାନ କରିବି, କରିବି ମୋର ଗୋଟାଏ ବୋଲି ଝିଅ, ଏ ସାପଟାକୁ ଦେଖିବ, ସାପଟାକୁ ଗୋଟାଏ ରାତି ପାଇଁ ମୁଁ ରଖିବି, ରଖିବି। କୃଷ୍ଣ କହିଲେ ଯାହା ହଉ, ରାସ୍ତାଟା ଖୋଲିଗଲା ମାନବୀ ସ୍ୱର୍ଣ୍ଣ ଚମ୍ପାର ଗର୍ଭଗଞ୍ଜନ କରିବା ପାଇଁ, ତେଣୁ ଆଜ୍ଞା ଅର୍ଜୁନକୁ ପଠାଇ ଦେଲେ।
नाग सर्प बोली मन भितर विचार करी आज्ञा अर्जुन जेतेबेले स्वर्ण चंपा सुवर्ण नाग बोली मन भितर विचार करी बक्ष देश रे पलंग उपर शयन करी बक्ष रे सुवर्ण नाग टाकु रखी ठीक सही समय रे भगवान कृष्ण माया करले राजकुमारी स्वर्ण चंपा आज्ञा सोई पड़िला ठीक सही समय रे अर्जुन आज्ञा निज रूप को धारण करी राजकुमारी स्वर्ण चंपा बक्ष देशटा भारी लागिला लागिला जेतेबेले नयन को खोली देला चाहि देला देखिला देखिला जो अर्जुन दिने ताकु रक्षा करथिले सेई अर्जुन बक्ष देश रे शयन करिसन स्वर्ण चंपा कहला हे अर्जुन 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 मु दिने आपन को प्रशंसा करथिलि किंतु आज आपण ए जो कार्य कले इटा ठीक हलानी हलानी अभिशाप दउछु म अर्जुन जदि तुमर प्राण सखा भगवान कृष्ण सत्य प्रकृत रे निष्ठा भाव रे मु से कृष्ण को डाकुथिबी तेबे हेले ए जो छद्म रूप को धारण कर आसी मोर सत्य नष्ट करबा पई चिंता करथिल मो अभिशाप दउछु अर्जुन ए द्वारा देश रे तमे गोटाए सुवर्ण बर गच्छ हेइ जा विषय वस्तुटा एठी रहिला अर्जुन सुवर्ण बरगछ रूप को धारण करी छिडा हाइछन् राजकुमारी स्वर्ण चंपार अभिशाप रे काहि कि आज्ञा ना भगवान कृष्ण सत्य विषय वस्तुटा एठी रहिला भज रे मन वृंदावन वन बिहारी भज रे मन वृंदावन वन बिहारी औ यशोदा माता आनंद अर्जुन जे कि जन सौर्य वीर्य संपन्न व्यक्ति भगवान श्रीकृष्ण जे कि होचन स्वयं ब्रह्म स्वरूप से एभली कार्य करैकिरी तांकु नै जांगलिक भाबरे नैकिरी जो राजकुमना को से रखिथिले ता पाखरे नैकि स्वर्ण सर्प है कि रहिबा एटा विशेष किछि सुख लागु नै जाउ शालादास करैचंति शालादासंकर बहु कथा सहित एकमत हेबानी किंतु ओडिया जाति को से भाषा देचंती भाव देचंती वैशिष्ट्य मध्य देचंती बहु नूतन कथा से संयोजना करचन जहाँ को जाति पाड़ी आमर बालामणि पाइक राय आउसे तो पाइक कूल झील तेणु से बर्तमान जहाँ करती साधुवाद दे बर्तमान आमर आसवे गायिका मंजुला स्नेहलता बेहरा सी आसी एठि मुंडी मारंतु आ अर्जुन केमिति खलास हेले आच्छा काहीकि तार गर्व गंजन हम मुझा एपर्त बुझल नहीं सी तो पुरुष मुह चाहू ना पुरुष उपर विरक्त पुरुष हृदय कठोर पुरुष हृदय कौन कोमल कहे कौ पुरुषटा ये कोमल हो गला तेणु पुरुष हृदय कठोर से तो कठोर कहला तार कौन अपराध है ता गर्व गंजन मु बुझीपारे से जा तुम्हें जदि बुझीच तेणु गायक मंजुला स्नेहलता बेहरा तुम्हें आसी बुझा मुंडी मार मंच अधिकार कर रही वर्तमान आमर स्नेहलता बेहरा गायिका मंजुला तो मुझे सी प्रमाण करतु वर्तमान आमर ये स्वर्ण चंपा ये स्वर्ण चंपा कहानी परिणति कौन हम भगवान श्रीकृष्ण कहीं ये कहानी भितर प्रवेश कले अर्जुन को आणिकी निजे केला हेले ताकु साप कले एक बुझे कि से आमको मुंडी मार दिंतु सम्मानीय मोर विचारक मंडली ध्रुव बाबू आज्ञा वर्तमान अर्जुन पहुंच छंती पुओ गोटा सुवर्णर बरगछ मो भी छाड़ी जाइंट मोते कहार उद्देश्य कौन कहार उद्देश्य भौणी मत प्रशंसा उत्तर करी आवर्ण चंपार गर्वटा कौन रहा ता भौणी कही पारे पुणी भौणी कहले आम खोर्धा तुम कटक मानुची पुरी रे पाठ अच्छी खोर्धार तो पाठ ना
ଯଦି ଖୋର୍ଦ୍ଧାରେ ପାଠ ଥାଆନ୍ତା ତମେ ଆଜିର ପ୍ରସଙ୍ଗକୁ ଏ ଚୌଦଖିରେ ବାଡ଼ିକି ନେଇନଥାନ୍ତ। ସେ କବିର କଳ୍ପନା କାହାଣୀ ହଉ ବା ଶାରଦାସ ମହାଭାରତ ହଉ ବହିପଦ ଗାଇକି ତମେ ଯାଇଥାନ୍ତ। ମୁଁ ପ୍ରଥମରୁ କହିଛି କଟକରେ ପାଠ ଅଛି ନାଟ ବି ଅଛି, ଖାଲି ନାଟ ନାହିଁ ପାଠ ବି ଅଛି। ମୋତେ ଛାଡ଼ିଛ ଠାକୁରଙ୍କର ଅନେକ ରୂପ, ଯଦି ଏଠି ଗାଇବା ଅନେକ ରୂପ ହୁଏତ ଦିନ ସରିବ ରାତି ସରିବ ପ୍ରଭୁଙ୍କର ଗୁଣଗାଥା ସରିବନି, କାହିଁକିନା ଏ ବିଶ୍ୱରେ ଏମିତି କେହି ନାହିଁ ମୋ ପ୍ରଭୁର ମହିମାଙ୍କୁ ସାରିବାକୁ। ତେଣୁ ସନ୍ଥ ସମାଜ କହିବାର ଉଦ୍ଦେଶ୍ୟ ବର୍ତ୍ତମାନ ମୋ ଠାକୁରଙ୍କ ନବଗୁଞ୍ଜ ରୂପଟି କିଭଳି ହୋଇଛି ଏ ପ୍ରଶ୍ନ ପଚାରିଛନ୍ତି ମୋତେ ଭଉଣୀ। ଯେତେ ପ୍ରସଙ୍ଗ ସେ ବଦଳିଛନ୍ତି ସ୍ୱର୍ଣ୍ଣଚମ୍ପା, କିନ୍ତୁ ମଲ୍ଲିକାର୍ଜୁନ ଅଛି। ସେଦିନ ଅର୍ଜୁନ ମଲ୍ଲିକାକୁ ପାଇବା ପାଇଁ ଡାକିଥିଲେ ଭଗବାନ କୃଷ୍ଣଙ୍କୁ, ଭଗବାନ କୃଷ୍ଣ ପରୀକ୍ଷା କରିବା ପାଇଁ ଅର୍ଜୁନ ପାଖକୁ ନବଗୁଞ୍ଜ ରୂପକି ଆସିଥିଲେ ଖୋର୍ଦ୍ଧା ଜିଲ୍ଲାର ଗାୟକ କେଶର ଉଦନାଥ ରଥ ଶର୍ମାଙ୍କ ଲେଖା। ନବଗୁଞ୍ଜ ରୂପଟା କିଭଳି ବସିକି ଶୁଣ, କଟକରେ ପାଠ ଅଛି କି ନାହିଁ ଦେଖ। ନା ଅଶ୍ୱ ବ୍ୟାଧ ଗଜ ପଦ ଅଶ୍ୱ ବ୍ୟାଘ୍ର ଗଜ ୟାଙ୍କର ପଦ, ନର ହସ୍ତ ଚରଣାୟୁଧ ମୁକୁଟ, ପୁଅରେ ଲାଞ୍ଜ ଅଟେ ବ୍ୟାଳ, ବୃଷଭର ଚୂଳ, ସିଂହର କଟି, ଗାଭୀର ହୃଦ, ନାସୁ କଥ ଟକେ କି କଣ୍ଠ ହେଲା କି ନାହିଁ ବସିକି ଭାବ, ଭାବ ଟିକେ। ନବଗୁଞ୍ଜର ବେଶ ସରି ଯାଇଛି, କଟକରେ ଜମା ହାତ ମାରିବନି, ନାଇଁ ନାଇଁ ନାଇଁ, ଭାରି କଷ୍ଟ ହାତ ମାରିଲେ ନାଇଁ। ସେତିକି ନୁହଁ ପୁଅ, ଆଉ ଉଦନାଥ ରଥ ଶର୍ମା କହିଲେ ନା ଦେଖିବି ଚାରେ ଅର୍ଜୁନ ଏଭଳି ଯିବ ମୋ ଜୀବନରେ ମୁଁ ଦେଖିନି, କାହିଁକିନା ଏକୁଟିଆ ଭକ୍ତ ହିଁ ଭଗବାନଙ୍କୁ ଚିହ୍ନି ପାରିବ, ଅନ୍ୟ କେହି ଚିହ୍ନି ପାରିବ ନା। ଦାସିଆ ବାଉରୀ କୁହନ୍ତୁ, ବନ୍ଧୁ ମହାନ୍ତି କୁହନ୍ତୁ, ସାରିଆ ଭିକ କୁହନ୍ତୁ, ଯାହାକୁ ଆପଣମାନେ ଦେଖିବେ ସେମାନେ ହିଁ ପ୍ରଭୁଙ୍କୁ ଚିହ୍ନନ୍ତି, ଅନ୍ୟ କେହି ଜଣେ ହେଲେ ଚିହ୍ନି ପାରନ୍ତି। ତମେ ଯାହା ଛାଡ଼ିଛ ତାହା ମୁଁ ପରିବେଷଣ କରୁଛି, କେତେ ଦୂର ଠିକ ତାହା ପିତୃକଳ୍ପ ସମୀକ୍ଷକ ସାର ଆମର ତା ପର୍ଯ୍ୟାଲୋଚନା କରିବେ, ଏ ଠିକ ନା ଭୁଲ। ସନ୍ଥ ସମାଜ କହିବାର ଉଦ୍ଦେଶ୍ୟ ବର୍ତ୍ତମାନ ଅର୍ଜୁନ ଚିହ୍ନି ପାରିଲେ, ପଚାରିଲେ ପ୍ରଭୁ ଆସିବାର କାରଣ ନା ମର୍ତ୍ତ୍ୟ ମନେ ବି ସ୍ୱର୍ଣ୍ଣଚମ୍ପା ପୁରୁଷ ଜାତିକୁ ଘୃଣା କରୁଛି, ଘୃଣା କରୁଛି, ଏଇ ହଉଛି ଗର୍ବ, ସେ ଜୀବନ କାଳ ମଧ୍ୟରେ ବିବାହ, ଏଇ ହଉଛି ଗର୍ବ। କାରଣ ଏ ବିଶ୍ୱ ଭିତରେ ଜଣେ ନାରୀ କେବଳ ଏକୁଟିଆ ବଞ୍ଚିପାରିବ ନାହିଁ, କାରଣ ପୁରୁଷ ହଉଛି ରଞ୍ଜା, ନାରୀ ହଉଛି ଲତା, ନାରୀ ରୂପକ ଲତା ଉପରେ ଏ ପୁରୁଷ ରୂପକ ରଞ୍ଜା ଉପରେ ନାରୀ ରୂପକ ଲତାଟା ମାଡିବା ପାଇଁ ବିଧାତା ସୃଷ୍ଟିରେ ତିଆରି ହେଇଛି। ମୁଁ ଗର୍ବ କରୁଛି ଯେ ସେ ପୁରୁଷ ମତେ ବଳତ୍କାର ପୂର୍ବକ ଧରିବାକୁ ଆସିଥିଲା, ତେଣୁ ୟାକୁ ମୁଁ କେବେ ହେଲେ ଏ ପୁରୁଷ ଜାତି ପ୍ରତି ମୋର ଘୃଣା ବାପା ଆସିଲା ନା, କାରଣ ତା ନୁହଁ। ସେ ଚିନ୍ତା କରିଛି ଯେ ଏ ପୁରୁଷ ଆଜି ମୋତେ ଗ୍ରହଣ କରିବାକୁ ଆସିଛି ଜବରଦସ୍ତ, କାଲିର ପୁରୁଷ ଜାତି ଠିକ କରିଛି କି ନାରୀ ପ୍ରତି, ବସୁ ସହିତ ସତ୍ୟ ଯୁଗରେ ପୁଣ୍ୟ ଶ୍ଳୋକ ନଳରାଜ କଣ କଲେ ପୁଅ, କଣ କରିଛନ୍ତି ନା ସେଦିନ ନଳରାଜା ଘୋର ଜଙ୍ଗଲରେ ପତିବ୍ରତା ନାରୀ ଦମୟନ୍ତୀଙ୍କର ପିନ୍ଧିଥିବା ପଣତକାନି କାଟିଦେଇ ଏକୁଟିଆ ଦୁଃଖ ଯାତନେ ଭୋଗିବା ପାଇଁ ଛାଡ଼ି ଦେଇ ଜଙ୍ଗଲରେ ନିଜ ବାଟର ବାଟ ହେଇଥିଲେ, ସେ ଚିନ୍ତା କଲେ ନା ଅଣବିଶ୍ୱାସୀ ବଡ଼ ପୁରୁଷ ଜାତି, ପତିବ୍ର ତାଙ୍କ ପିନ୍ଧା ପିନ୍ଧା କାଣି କାଣି ଜନ୍ତି।
ସେଥିପାଇଁ ସେ ଘୃଣା କଲା ପୋଷା ଖେଳରେ ହାରିଲେ ନଳରାଜା ହେଲା 15 ବର୍ଷର ବନବାସର ଦଣ୍ଡ ତାଙ୍କ ପାଇଁ ଥିଲା ଇଏ ଗଲା ସତ୍ୟ ଦମୟନ୍ତୀଙ୍କ ପାଇଁ ନଥିଲା ସ୍ୱାମୀର ସେବାକାରୀ ସାଜିବା ପାଇଁ ସେ ପଛରେ ଗୋଡ଼େଇ ଯାଇଥିଲେ ହେଲେ ସେ ବିଚାର କରିବା ଦରକାର ଯେ ଯେଉଁ ନାରୀ ସୁଖର ଜଳାଞ୍ଜଳିକୁ ଦେଇ ରାଜସୁଖର ଜଳାଞ୍ଜଳି ଦେଇ ମୋ ସାଙ୍ଗରେ ବନବାସର କଷ୍ଟ ଭୋଗିବାକୁ ଆସିଲା ଏକୁଟିଆ ହିଂସ୍ର ଜନ୍ତୁ ମାନଙ୍କର କବଳ ତାକୁ ଛାଡ଼ି ମୁଁ ଚାଲିବି ଏକ ଅବିଶ୍ୱାସ ଘୃଣା ଆସିଲା ପୁରୁଷ ଜାତି ପ୍ରତି ଦ୍ୱିତୀୟ ସେଦିନ ପବିତ୍ର ରଘୁବଂଶର ଜନକ ନନ୍ଦିନୀ ମା ଜାନକୀ 14 ବର୍ଷର ବନବାସ ପରେ ଅଯୋଧ୍ୟା କଟକରେ କାଳାତିପାତ କରିବାର ଅବସରର ଘଟଣା ଗଲା ରଜକ ରଜକୀଙ୍କର ଅନନ୍ତଙ୍କର କଟୁବଚନରେ ଭଗବାନ ଶ୍ରୀରାମ ସୀତାଙ୍କୁ ବୁଝି ନ ପାରି ବର୍ଜନ କଲେ କାହିଁକି ବର୍ଜନ କଲେ କାରଣ ହୁଏତ ଏ କଥା ଆପଣମାନେ ଭାବୁଥିବେ ରାମ ସୀତାଙ୍କୁ ଘୃଣା କରି ବର୍ଜନ କଲେ ନାଇଁ ଆଜ୍ଞା ଭାବୁଛନ୍ତି ସ୍ୱର୍ଣ୍ଣଚମ୍ପା ଯେ ରାମ ଘୃଣା କରି ବର୍ଜନ କଲେ ରଜକ ରଜକୀଙ୍କର କଥାକୁ ରକ୍ଷା କରି ନାହିଁ ସେଥିପାଇଁ ନୁହଁ ଆଜ୍ଞା ଚିନ୍ତା କରୁଛନ୍ତି ପବିତ୍ର ରଘୁବଂଶର ଦାୟଦ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯଦି ପ୍ରଜାଙ୍କର ହିତ ପାଇଁ ହୁଏ ତେବେ ପ୍ରାଣ ସମା ସୀତା ମୁଁ ହିଁ କରେ ବିସର୍ଜନ ଏ ବିଶ୍ୱ ଭିତରେ ପ୍ରଜା ନୁରଞ୍ଜନେ ଯେବେ ହୁଏ ପ୍ରୟୋଜନ ପ୍ରାଣ ସମା ସୀତା ମୁଁ ହିଁ କରେ ବିସର୍ଜନ ପ୍ରଜାନୁ ରଞ୍ଜନ ଯେବେ ହୁଏ ପ୍ରୟୋଜନ ପ୍ରଜାଙ୍କର ଶାନ୍ତି ପ୍ରତିଷ୍ଠା କରିବା ପାଇଁ ରାମଚନ୍ଦ୍ର ବନବାସର ଦଣ୍ଡ ସୀତାକୁ ଭୋଗିବାକୁ ଦେଇଥିଲେ କିନ୍ତୁ ସ୍ୱର୍ଣ୍ଣଚମ୍ପା ବିଚାର କରିଛି ରାମ ସୀତାଙ୍କ ସାଙ୍ଗରେ ଏଠି ଭୁଲ କାମ କଲେ ନାଇଁ ଅବିଶ୍ୱାସ କଲେ ପର କଥା ଶୁଣି ସୀତାଙ୍କୁ ବର୍ଜନ କଲେ ଏ କିଛିଟା କାରଣ କେନ୍ଦ୍ରୀଭୂତ କରି ହୁଏତ ସେଦିନ ସ୍ୱର୍ଣ୍ଣଚମ୍ପା ବିଚାର କରିଛି ଏ ପୁରୁଷ ଜାତି ପ୍ରତି କେବେ ବିଶ୍ୱାସ କରାଯାଇପାରିବ ନାହିଁ ସେଥିପାଇଁ ସେ ଘୃଣା କରିଛି ଆଉ ସତ୍ୟ କରିଛି ମୋ ଜୀବନରେ ପୁରୁଷଙ୍ଗ ମୁଁ ଛୁଇଁବି ନାହିଁ ହେ ମୋର ସନ୍ଥ ସମାଜ ହେଲେ ଏକଥା ନାରଦ ଆପଣମାନେ ଜାଣନ୍ତି ଯେତେ ବିଷୟରେ ପୁରାଣ ଅଛି ନାରଦ ନ ଆସିଲେ କୌଣସି ପୁରାଣର ଅନ୍ତିମ ହେଇପାରିବ ତେଣୁ ନାରଦ ସେଦିନ ଏଇ ପୁରୁଷ ଜାତିର ଉତ୍ଥାପନ କରିବା ପାଇଁ ଜାତିରେ ପୁରୁଷ ଶ୍ରେଷ୍ଠ ପୁରୁଷ ବି ନାରୀ ବଞ୍ଚିବ କି ନାହିଁ ଏ କଥାର ପ୍ରକୃତ ରହସ୍ୟକୁ ଏ ଜଗତକୁ ଶିକ୍ଷା ଦେବା ପାଇଁ ଭଗବାନ କୃଷ୍ଣଙ୍କ ପାଖରେ ବାର୍ତ୍ତାକୁ ଜଣେଇଥିଲେ ଏହି ବାର୍ତ୍ତା ପାଇ କାରଣ ଭଗବାନ କୃଷ୍ଣ ହେଲେ ସ୍ୱୟଂ ପୁରୁଷ ଯେ ଜଗନ୍ନାଥ ସ୍ୱାମୀ ପଥକାୟ ଭବତ ଆଉ ସଂସାରରେ ପୁରୁଷ କିଏ ଅଛି ଯଦି ନାରୀ ପୁରୁଷ ଘୃଣା କରିବ ଏ ଜଗତ ବଞ୍ଚିପାରିବ କି ନାଇଁ ସନ୍ଥ ସମାଜ ତେବେ ଆଜିର କାହାଣୀକି ଦେଖନ୍ତୁ ବର୍ତ୍ତମାନ ଭଗବାନ କୃଷ୍ଣ ପହଞ୍ଚିଲେ ଅର୍ଜୁନ ପାଖରେ ଅନୁରୋଧ କରିଛନ୍ତି ତୁମକୁ ମୋ ସହିତ ମର୍ତ୍ତ୍ୟ ଯାତ୍ରା କରିବାକୁ ମୁଁ ତୁମକୁ ଧରି ମର୍ତ୍ତ୍ୟପୁରର ମଧୁକଳ୍ପ ଦେଶକୁ ଯିବି କାରଣ ତୁମ ଦ୍ୱାରା ହିଁ ସେ ମଧୁକଳ୍ପ ଦେଶରେ ଥିବା ସ୍ୱର୍ଣ୍ଣଚମ୍ପାର ଗର୍ବ ମୁଁ ଗଞ୍ଜନ କରିବି ନହେଲେ କରିପାରିବି ନାହିଁ ତେବେ ଚାଲନ୍ତୁ ଯିବା ପ୍ରଭୁ କହିଲେ ଏମିତି ଯାଇପାରିବି ନା କେମିତି ଯିବା ମୋତେ ଛଦ୍ମବେଶ ହେବାକୁ ପଡିବ ପ୍ରଭୁ ଏବେ କେଳା ଉଦନାଥ ରଥ ଶର୍ମାଙ୍କର ପ୍ରମାଣ ବହିପଦ ଶୁଣ ଶୁଣ ନା ଭଣିଲେ ଟି ମହା ଭାଗ ତମେ ହେବ ସୁବର୍ଣ୍ଣ ନାଗ ମୁଁ ହେବି କେଳା ତମକୁ ଧରି ଖେଳାଇବି ତାପରେ ତା ଗର୍ଭଗଞ୍ଜନ ହବ କେଳା ବେଶ ହୋଇ ମୋ ପ୍ରଭୁ ଅର୍ଜୁନଙ୍କୁ ଧରି ଚାଲିଲେ ଭଉଣୀ ଯାହା ତମେ ଛାଡୁଛ ଗୋଟିଏ ଗୋଟିଏ ପଦ ତମକୁ ବୁଝେଇକି ଯାଉଛି 4 ଘଣ୍ଟିଆ ପାଲା ହେଇଥିଲେ ପାଠଟା କୋଉଠି ଅଛି ତମେ ଠିକ ଜାଣିପାରୁଛ 20 ମିନିଟ ଭିତରେ ତମେ କିଛି ଜାଣିପାରିବ ସନ୍ଥ ସମାଜ ମୋ ଠାକୁରଙ୍କର କେଳା ବେଶ କିଭଳି ହେଇଛି ସେ ଉଦନାଥ ରଥ ସମା କହିଲେ ନା ବସନ ପିନ୍ଧିଛି କାଛି ବସନ ପିନ୍ଧିଛି କାଛି ରସିବ ସୁ ଖସି ପଡିବେ ମାଛି କଟିଦେ ଆଉ ନାଗେଶ୍ୱରକୁ ଖସି ପାଠ ସଙ୍ଗେ 8 ନାଗ ପାଠ ସଙ୍ଗେ 8 ନାଗ ଆରେ ମୁଣ୍ଡରେ ମାରିଲେ ସିନ୍ଦୁର ଦାଗ ସୁନା ନାଗ ସୁନା ନାଗ
ପହଞ୍ଚିଲେ ମଧୁକଳ୍ପ ଦେଶରେ ଖେଳ ପୁଅ ଦେଖିଲେ ବିଶ୍ୱର ତ ଖେଳ ଦେଖେଇଲା ବାଲା ସେ ଗୋଟାଏ ବ୍ୟକ୍ତି ଆଉ କିଏ ଖେଳ ଦେଖେଇବ ସତ୍ୟ ତ୍ରେତୟା ଦ୍ୱାପର କଳି ଚାଚାଟା ଯୁଗରେ ଖେଳି ଖେଳିଲା ବାଲା ହଉଛି ସେଇ ଆଉ କେହି ନାଟୁଆ ନାହିଁ ତେବେ ସନ୍ଥ ସମାଜ ଖେଳ ବର୍ତ୍ତମାନ ଦେଖେଇଛନ୍ତି ଇଏ ଖେଳ ଦେଖିବା ପାଇଁ ସ୍ୱର୍ଣ୍ଣଚମ୍ପା ସଖୀ ମାନଙ୍କୁ ସାଙ୍ଗରେ ପହଞ୍ଚିଛି ଆପଣ ମାନେ ଜାଣନ୍ତି କଥାରେ ପ୍ରବାଦ ଅଛି ପ୍ରମାଣ ଦେଉଛନ୍ତି ନାରୀକୁ ଅପର୍ଣ୍ଣା ଦେବୀ କଣ ପ୍ରମାଣ ଦେଲେ ନା ଯା ମନ ଜହିଁରେ ରହିଛି ତାଠାରେ ସହଜେ ଯା ମନ ଯାହା ଉପରେ ଥାଏ ଆଜ୍ଞା ଏ ବିଶ୍ୱର ସମସ୍ତ ସମ୍ପତ୍ତିକୁ ଆପଣ ମାନେ ସାରି ଦିଅନ୍ତୁ ଶେଷ କରିଦିଅନ୍ତୁ ତା ମନକୁ ତା ପାଖରୁ ଅଲଗା କରିପାରିବେ ନାହିଁ ମନ ଅଛି ସାପ ଉପରେ ସର୍ତ୍ତ ନୁହେଁ ସାପକୁ ନେଇଛନ୍ତି ବକ୍ଷରଧରେ ଶୋଇଛନ୍ତି ପ୍ରଭୁଙ୍କର ଶ୍ରୀହରିଙ୍କ ମାୟା ଅନ୍ୟଥା ନହିବା ଆଜ୍ଞା ଏ ନାରଦ ଋଷିଙ୍କର କଥା କେହି ଖଣ୍ଡନ କରିପାରିବେନି ଅର୍ଜୁନ ଗୋରୁ ହେଇଛନ୍ତି ଅଭିଶାପ ଦିଆଯାଇଛି ସେ ହେଇଛି ଗୋଟାଏ ସୁବର୍ଣ୍ଣର ବଟବୃକ୍ଷ ଅର୍ଜୁନ ଫେରି ନାହାନ୍ତି ପୁଅ କଥା ଅଛି ରାତି ପାଇଲେ ମୁଁ ମୋର ସୁବର୍ଣ୍ଣ ନାଗ ନେବି କହିକି ଯାଇଛି ରାତି ପାହିଛି ଗୋଟିଏ ରାତି ପ୍ରଭୁ ଆସି ପହଞ୍ଚିଲେ ହେଲେ ସ୍ୱର୍ଣ୍ଣ ଚମ୍ପା ପାଖରେ ନାହିଁ ଆଜ୍ଞା ଅର୍ଜୁନ ଏ ସମସ୍ତ ସତ୍ୟତା କୃଷ୍ଣଙ୍କ ପାଖରେ ଜଣେଇ ଏ କେଳା ପାଖରେ ଜଣେଇଛନ୍ତି କିଏ ସିନା ସ୍ୱର୍ଣ୍ଣ ଚମ୍ପା ଏମିତି ଅଭିଶାପ ଦେଇ ମୁଁ ତାଙ୍କୁ ଗୋଟାଏ ସୁବର୍ଣ୍ଣର ବଟବୃକ୍ଷ କରିଛି ମାୟାଧାରି କୃଷ୍ଣ ବିଚାର କଲେ ସବୁଦିନ ପାଇଁ ମୋ ଶୋକାଗଣ ବଟବୃକ୍ଷ କି ରହିବେ ଉଦ୍ଧାର କରିବାକୁ ହେଲେ ମୋତେ ବର୍ତ୍ତମାନ ନିଜ ରୂପ ଦେଖେଇବାକୁ ପଡିବ ନିଜ ରୂପ ହେଲେ ସ୍ୱର୍ଣ୍ଣ ଚମ୍ପା ପାଖରେ ଭଗବାନ କୃଷ୍ଣ କହିଲେ ମୋ ଶୋଖାକୁ ତମେ ଉଦ୍ଧାର କର ଆଚ୍ଛା କହିଲ ଧ୍ରୁବ ବିଶ୍ୱବ୍ୟାପକ ବିଶ୍ୱନାଥ ନାରାୟଣ ଏ ବିଶ୍ୱରେ ଯେ ସବୁ କରିପାରୁଛନ୍ତି ସେ ପୁଣି ନାରୀ ପାଖରେ ଅନୁରୋଧ କରୁଛନ୍ତି ଏ ଅଭିଶାପରୁ ଅର୍ଜୁନଙ୍କୁ ସେ ଖଣ୍ଡନ କରିବା ପାଇଁ ଆପଣ ମାନେ ଜାଣନ୍ତି ମର୍ତ୍ତ୍ୟପୁରରେ ମୋ ପ୍ରଭୁ ମାନବୀଳା ବିସ୍ତାର କରିଛନ୍ତି ତେଣୁ ଏଠି ଆଉ ସେ କିଛି କରିପାରିବେ ନାହିଁ ସନ୍ଥ ସମାଜ କଥା ପ୍ରସଙ୍ଗ ପହଞ୍ଚିଲା ବର୍ତ୍ତମାନ ସ୍ୱର୍ଣ୍ଣ ଚମ୍ପାକୁ ଠାକୁରଙ୍କର ଆଦେଶ ଅନୁରୋଧ ନୁ ଆଦେଶ ଇଏ ସୁବର୍ଣ୍ଣ ବଟ ଯିଏ ଅର୍ଜୁନ ଅଛନ୍ତି ତାଙ୍କୁ ଉଦ୍ଧାର କରିବାକୁ ଉଦ୍ଧାର କରିଦିଅ କିନ୍ତୁ ନାରୀ କଣ ସହଜେ ହାରିବ କି ନାଇ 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 ନା ନା ଭକ୍ତ ସଦାସର୍ବଦା ଭଗବାନଙ୍କୁ ପ୍ରୀତ କରାଇ ଯାହା ଚାହିଁତେ ସେଇଆ ମାଗିନିଏ ମାଗିନିଏ ସେଇଆ ଆଉ ହେ ମୋର ଗୁଣଙ୍ଗରେ ବିବେକୀ ମହୋଦୟ ମାଗିବା ପୂର୍ବରୁ ମା ସ୍ୱର୍ଣ୍ଣଚମ୍ପା ଭଗବାନ କୃଷ୍ଣ କିଛି ମାଗିବା ପୂର୍ବରୁ ମୋ ଭଉଣୀ ଗୋଟା ପ୍ରଶ୍ନ ଏଠି ମୁଁ ପଚାରିବି ତାପରେ ବହିକି ଶେଷ କରିବି ଭଉଣୀକୁ ମୋର ପ୍ରଶ୍ନ ଦେବର୍ଷି ନାରଦ ତାଙ୍କ ପାଇଁ ତ ସବୁ ନାଟ ହେଇଛି ଏ କାହାଣୀ ଆପଣ ଉତ୍ଥାପନ କଲେ ତାକୁ ଶେଷ ମୁଁ କରୁଛି କାହାଣୀ ମୋର ନଥିଲା ଆପଣଙ୍କର ଥିଲା ହଉ ହଉ ସେ ଯାହା ହଉ ନା କାହିଁକି ଯେଉଁ ମାର୍ଗର ମାର୍ଗୀ ଆପଣ ହେଲା ଆମକୁ ସେ ମାର୍ଗର ମାର୍ଗିବାକୁ ପଡ଼ିଲା ଗୋଟିଏ ପ୍ରଶ୍ନ ଏଠି ନାରଦ ଯେଉଁ ଯାନର ସଦାସର୍ବଦା ଯିବା ଆସିବା କରନ୍ତି ସେ ଯାନର ନାମଟି କ'ଣ ଦେବର୍ଷି ନାରଦ ସଦାସର୍ବଦା ମନଯାନରେ ଯାତାୟତ କରନ୍ତି ନାରଦଙ୍କର ଯାନର ନାଁ ହେଲା ମନଯାନ ଠିକ୍ ଅଛି ପ୍ରଶ୍ନ ଉତ୍ତର ଠିକ୍ ଅଛି ଧ୍ରୁବ ବାବୁ ତେବେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି ସ୍ୱର୍ଣ୍ଣଚମ୍ପା ଭଗବାନ କୃଷ୍ଣ ଛିଡ଼ା ହୋଇଛନ୍ତି ଉଦ୍ଧାର କରିବା ପାଇଁ ଯେତେବେଳେ ସ୍ୱର୍ଣ୍ଣଚମ୍ପା ଚାହୁଁଛି ଅର୍ଜୁନଙ୍କୁ ସେ ବିଚାର କଲେ ମୋ ପ୍ରଭୁଙ୍କୁ ପାଖରେ ପାଇଛି ମାନେ ମୋତେ କିଛି ମାଗିବାକୁ ପଡ଼ିବ ମୁଁ ଜଣେ ଦୁହିତା ମୁଁ ଜଣେ ଦୁହିତା ମୋ ବାପା ପୂଜା କରି ଗଙ୍ଗାଙ୍କୁ ମୋତେ ପାଇଛନ୍ତି ପାଇଥିଲେ ତେଣୁ ମୋ ପ୍ରଭୁଙ୍କ ମୋତେ କିଛି କହିବାକୁ ପଡିବ କ'ଣ ସେଇ ହଉଛି ଦୁଇଟା ଯେ ଦୁଇ କୂଳକୁ ରକ୍ଷା କରିପାରେ ମୁଁ ତ ବିବାହ କରିନି ସ୍ୱାମୀ କୂଳ ରକ୍ଷା କରିବି କେବଳ ମୋର ବାପ କୂଳ ଅଛି ଏ ବାପ କୂଳ ରକ୍ଷା କରିବ କହିଲେ ପ୍ରଭୁଙ୍କ ପାଖରେ ମୋତେ କିଛି ମାଗିବାକୁ ପଡିବ ମାଗିଲେ ସ୍ୱର୍ଣ୍ଣଚମ୍ପା କହିଲେ ପ୍ରଭୁ ଯଦି ଏ ସୁବର୍ଣ୍ଣ ବର ଗଛ ଆପଣ ଉଦ୍ଧାର କରିବାକୁ ଚାହୁଁଛନ୍ତି ଅର୍ଜୁନ ଉଦ୍ଧାର ଚାହୁଁଛନ୍ତି ତାହେଲେ ମୋତେ ଯୋଡ଼ିଏ ବର ଆପଣ ଦେବାକୁ ପଡିବ ତାହେଲେ କୋଉ ବର ସେ ବର ହେଲା କ'ଣ ନା ପ୍ରଥମ ବର ମୋ ବାପାଙ୍କର ମୁଁ ଝିଅଟିଏ ମୋ ବାପାଙ୍କର ବଂଶ ରକ୍ଷା କରିବା ପାଇଁ ପୁଅଟିଏ ନାହିଁ ଆପଣ ମୋ ବାପାଙ୍କର ବଂଶ ରକ୍ଷା କରିବା ପାଇଁ ପୁତ୍ର ସନ୍ତାନଟିଏ ପ୍ରଦାନ କରନ୍ତୁ ଦ୍ୱିତୀୟ ବର
ए विषय भितरे जेते नारी पुरुष अछंती जे माने विवाहित से माने मला परे तांकर जीवन मुक्ति होची वैकुंठ जाउची वाह जे माने अविवाहित से माने मला परे पुराण प्रमाण दउची जे से माने कडे वैकुंठ जाई परंती ना प्रेत हेकी बुली कि डरांती वायुमंडल रे प्रेत से माने घुरी बुलंती मु तो अविवाहित विवाह करिनी जेते बेले मु मरीबी मोर मृत्यु हम से वायुमंडल प्रेतात्मा घूरी बुल मत बर प्रदान कर कहई कवि सूर्य नाथ नुह धरज एणी महत न मात्र मोर निवेदन जेते बेले मो अंत हेबो हे कृपा निधि वाह एतिकि मात्र मोते देबो परे तोराट अर्थ जम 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 दरबार कु न नै हां ए वायुमंडल रे मो प्रतात्मा घुरिबा कु न दै हां आपणकर पदारबिंद रे मोते टिके स्थान मिलिबो मोते वैकुंठ प्राप्ति करै देबे जदि एतिकि बर मोते प्रदान करिबो तेबि ए गछर उद्धार मु करि पारिबि नहले गछर उद्धार ताले गछर मु अर्जुन करि देबि हे मोर गुणग्राही विवेकी महोदये आपण माने जानंती भागवतकार प्रमाण दै छंती कोन कोन प्रमाण दै छंती जानिबा भक्त मन बांछा रथे मो अवतार ए जगते भक्त पाई जुगे जुगे मोर अवतार अवतार मो भक्त जहां चाहे मो ताकु सैया प्रदान करे ला नाही हां सेते के नुह मोर भक्त मोर मीत से करे जगत पवित्र हे करे जगत पवित्र से करे जगत पवित्र पाउची मोर मीत तारी पाई मु जगत रे पवित्र होई थाए नले मते जगत रे पवित्र के करि पारथंता ना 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 मोर संत समाज वर्तमान स्वर्णचंपर आशा पूर्ण करबा पाई भगवान कले आवश्यक समय आसले मु तुमको मुक्ति देबी वाह से दिन दिवर को मध्य कहितले प्रभु आवश्यक समय आसले मु तते मुक्ति देबी जते भक्त अछनि समस्त भक्त मान को से कहिचंती समय आसले मु तुमको मुक्ति देबी आ समय आसले मध्य से मुक्ति पाइचंती पाइचंती हे मोर संत समाज हे तो अर्जुन को वर्तमान से नारी ये प्रभु को आशीर्वाद नारी कौन एत शक्ति अच्छे अभिशाप दे दे पुनः उद्धार करदेव सब हूँ प्रभु लीला प्रभु माया मोर पंडित समाज वर्तमान मो प्रभु कहवा अनुजाई स्वर्ण चंपा अर्जुन को उद्धार करजुन को धरी भगवान कृष्ण पुणी पहुँचे निजपुर वैकुंठ नारायण अर्जुन रे पु हस्तिनाकटक आज कथावस्तु ये सरला स्वर्ण चंपा जिते बड़े अंतला से प्रभु पिंजरी मिशि बोली आपण मान शारदास महाभारत प्रमाण दीजिए कितु सत्य आपण मान जानती आम सार समीक्षक जानती से कथा छोट पिले हिसाब से आमको से कहानी आगे जनाना
ଆଉ ଦିନ ଜନ ଶ୍ରଣକ୍ଷଣ ମହାବାହୁ ଦିନ ଜନ ଶ୍ରଣକ୍ଷଣ ମହାବାହୁ ଆନନ୍ଦ ସାଗରେ ପ୍ରଭୁ ଦରବାର ହରିବୋଲ ହୁଳହୁଳି ଏ ବିଶ୍ୱର ଦୁଃଖ ସ୍ୱର୍ଣ୍ଣ ଚମ୍ପା ଶୀର୍ଷକ ବାଦିପାଲା ଆମର ଏଠି ଶେଷ ହେଉଛି। ଦୁଇ ଗାୟିକା ଦୁଇ ଭାବରେ ତାକୁ ଦୁଇ ଜଣ ଯାକ ମିଶିକରି ଗୋଟିଏ ନୂତନ ପରିବେଷଣ କଲେ। ମୁଁ ବିଶେଷ ଖୁସି ଆମର ଯିଏ ସ୍ନେହଲତା ବେହେରା ମୁଁ କହୁଥିଲି କିଣି ତାଙ୍କ ଗଳା ସୁନ୍ଦର ଓଡ଼ିଶୀ ମଧ୍ୟ କିଛି ଗାଇଛନ୍ତି। କବି ସୂର୍ଯ୍ୟଙ୍କର ଗୀତ ଗୁଡ଼ିକ ସେ ଗାଇଲେ ଚୌପଦୀ ମଧ୍ୟ ଗାଇଲେ ତାଙ୍କ କଣ୍ଠ ସୁନ୍ଦର ଆଉ ବାଳାମଣିର କଣ୍ଠ ମଧ୍ୟ ସୁନ୍ଦର। ଆମର ଯୁବକମାନେ ଆକୃଷ୍ଟ ହେବା ପାଇଁ ମୂଳ କାରଣ ହେଉଛି ଯେ ସଙ୍ଗୀତ ଗୁଡ଼ିକ ଟିକେ ଭଲ ହେଉ ଉତ୍ତମ ସ୍ୱରରେ ବୋଲାଯାଉ। ତେଣୁ ମୁଁ ଏ ବିଷୟବସ୍ତୁକୁ ଯେତେ ଜୋର ନଦେଲି ଆମର ଗାୟିକାମାନଙ୍କର ପରିବେଷଣ ଶୈଳୀରେ ମୁଁ ସନ୍ତୁଷ୍ଟ ହୋଇଛି। ମୁଁ ଆଶା କରୁଛି ଆମର ଏ ପାଲା ପରିବେଷଣ ଯେଉଁ ବାଟେ ହେଉ ମଧ୍ୟ ଏହା ସଫଳ ହୋଇଛି। ମୁଁ ଦୁଇ ଗାୟିକାଙ୍କୁ ସାଧୁବାଦ ଦେଉଛି। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।